ଗୋଟେ ବିରଳ ଘଟଣା। ସବୁ ଅଞ୍ଚଳରେ ଉତ୍ସବ ମହୋତ୍ସବ ପାଳନ କରାଯାଏ, କିନ୍ତୁ ସିଦ୍ଧେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ କାର୍ତ୍ତିକ ମହୋତ୍ସବ ପାଳନ କରାଯିବ, ତା ପୂର୍ବରୁ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବା ପାଇଁ, ସାମାଜିକ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ପାଇଁ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଏବର୍ଷ 2024 କାର୍ତ୍ତିକ ମହୋତ୍ସବ ଆନୁକୂଲ୍ୟରେ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରି ସମାଜକୁ ଗୋଟେ ନୂତନ ବାର୍ତ୍ତା କାର୍ତ୍ତିକ ମହୋତ୍ସବର ସମସ୍ତ ସଦସ୍ୟମାନେ ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ମୋ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଉପଲକ୍ଷେ ମୁଁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବି। ଅଞ୍ଚଳ ଭିତରେ ଭାତୃଭାବ, ସଂଗତି ଏବଂ ଅଞ୍ଚଳର ବିକାଶ ପାଇଁ ଆମ ଭିତରେ ସମସ୍ତଙ୍କ ସହିତ ଏକତା ରହିବା ନିହାତି ଆବଶ୍ୟକ ଏବଂ ସମସ୍ତଙ୍କୁ ଗୋଟେ ସୂତାରେ, ଗୋଟେ ସୂତ୍ରରେ ବାନ୍ଧିବା ପାଇଁ କାର୍ତ୍ତିକ ମହୋତ୍ସବ ଗୋଟେ ଅଭିନବ ପ୍ରୟାସ। ସିଦ୍ଧେଶ୍ୱର ନାଟ୍ୟ ସଂସଦ ୟାର ନେତୃତ୍ୱ ନେଉଛି। ମୁଁ ଧନ୍ୟବାଦ ଦେବି। ଅଞ୍ଚଳରେ ଯୁବକମାନଙ୍କ ଭିତରେ ସଂଗତି ରକ୍ଷା କରି, ଭାତୃଭାବ ରକ୍ଷା କରି ଅଞ୍ଚଳକୁ ବିକାଶ କରିବା ପାଇଁ, ଅଞ୍ଚଳରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ କାର୍ତ୍ତିକ ମହୋତ୍ସବ ତା'ର ନେତୃତ୍ୱ ନେଉଛି ପୁରୋଭାଗ ରହି। ଏହା ନିଶ୍ଚିନ୍ତ ଭାବେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲେଖନୀୟ ଘଟଣା। ଆଜି ଆପଣ ଏଠି ଉପସ୍ଥିତ ରହି ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି? ନିଶ୍ଚିନ୍ତ ଭାବେ କାର୍ତ୍ତିକ ମହୋତ୍ସବ ସିଦ୍ଧେଶ୍ୱର ନାଟ୍ୟ ସଂସଦର ଏହି ପରିବାରର ମୁଁ ଜଣେ ଅଂଶବିଶେଷ। ପ୍ରତ୍ୟେକ ବର୍ଷ ମୋତେ ସେ ସୌଭାଗ୍ୟ ଦେଇଛନ୍ତି ତାଙ୍କ ସହିତ ସାମିଲ ହୋଇ ଏ କାର୍ଯ୍ୟକ୍ରମରେ, ତାଙ୍କ ମହୋତ୍ସବରେ ସାମିଲ ହେବା ପାଇଁ। ମୁଁ ନିଶ୍ଚିନ୍ତ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। କାର୍ତ୍ତିକ ମହୋତ୍ସବରେ ଏ ମହାନ କାର୍ଯ୍ୟକ୍ରମ, ଏ ଯେଉଁ ସାମାଜିକ ପ୍ରତିବଦ୍ଧତାର, ସମାଜ ସେବାର ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିରରେ ମୋତେ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି। ସୁକାନ୍ତ କୁମାର ବେହେରା, ସରପଞ୍ଚ, ଶିମିଳିପୁର। ରକ୍ତଦାନ ଶିବିର କାର୍ତ୍ତିକ ମହୋତ୍ସବ ରହୁଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଏଇଟା ରକ୍ତଦାନ ମହାପୁଣ୍ୟ। ଏଇଟା ଆମର ଗୋଟେ ମାନବ ସେବା ପାଇଁ ତା'ର ଗୋଟେ ମାଧ୍ୟମ। ଗ୍ରାମାଞ୍ଚଳ ଭୂମିରେ ଆମର ସିଦ୍ଧେଶ୍ୱର ନାଟ୍ୟ ସଂଘ ତରଫରୁ ଏଇଟା ବୋଧେ ମୋ ଜାଣିବାରେ ଦ୍ୱିତୀୟ ବର୍ଷର ରକ୍ତଦାନ କରାଯାଉଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମହୋତ୍ସବ ପୂର୍ବରୁ ଏଇ ଯେଉଁ ରକ୍ତଦାନ ଶିବିରଟି କରାଯାଉଛି କାର୍ତ୍ତିକ ମହୋତ୍ସବ ତରଫରୁ, ମୁଁ ଧନ୍ୟବାଦ ଦେବି ମାନେ ତାଙ୍କର କର୍ମକର୍ତ୍ତାମାନଙ୍କୁ, ତାଙ୍କର ଉଦ୍ୟୋଗୀ ଯିଏ ଅଛନ୍ତି। କାରଣ ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର କରିବାଟା ଗୋଟେ ଛୋଟ କଥା ନୁହେଁ। ଗତ ବର୍ଷ ମଧ୍ୟ ମୁଁ ଯାହା ଯେତିକି ମୋର ଅନୁଭବ, ଯେତିକି ଜାଣିଛି, ବୋଧେ 70 ଉପରେ, 70, ଏବଭ୍ 70 ଆମର ସାମ୍ପୁଲ୍ କଲେକ୍ସନ୍ ହୋଇଥିଲା ରକ୍ତଦାନ ଶିବିରରେ। That two B very successful ହେଇଥିଲା। ତ ଗ୍ରାମାଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରିବା ଗୋଟେ ମହାନ ପୁଣ୍ୟ କାମ। ୟାଠୁ ବଳି ଇଏ ହେଉଛି ଆମର ଯାହା ବି ରକ୍ତ, ଆମେ କେତେ ଲୋକର ଜୀବନ ବଞ୍ଚେଇବା, ସେଇ ଯେଉଁ ଇଚ୍ଛା ଶକ୍ତି, ଯେଉଁ ଚିନ୍ତାଧାରା ନେଇକି କାର୍ଯ୍ୟକ୍ରମ କରାଯାଉଛି, ମୁଁ ଏଇ ମାନେ ସିଦ୍ଧେଶ୍ୱର ନାଟ୍ୟ ତରଫ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଓ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି। ତ ମୋର ସବୁ ସାନ ଭାଇମାନେ ଏତେ ସୁନ୍ଦର କାମ କରୁଛନ୍ତି। ବାର୍ତ୍ତା ମୋର, ଆଗେଇ ଯାଆନ୍ତୁ ଏମିତି, ସୋସିଆଲ ୱାର୍କରେ ସେମାନଙ୍କର ଇନଭଲଭମେଣ୍ଟ ରହୁ, ଏମିତି ଆଗକୁ କରିଚାଲନ୍ତୁ ସବୁ। ଦେଖନ୍ତୁ, ଏ କାର୍ତ୍ତିକ ମହୋତ୍ସବ ଦୀର୍ଘ 11 ବର୍ଷ ହେଲା ଧରି ଚାଲିଛି। ଗତ 2 ବର୍ଷ ହେଲାଣି ନୂଆ ଚିନ୍ତା, ନୂଆ ଚେତନାରେ କାର୍ତ୍ତିକ ମହୋତ୍ସବ ଲୋକମାନଙ୍କର ସେବା ଏବଂ ଲୋକମାନଙ୍କର ସେବା କରିବା ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି। ଯଦି ଆମେ କାହାକୁ ରକ୍ତ ଦାନ କଲେ କାହାର ଜୀବନ ବଞ୍ଚିପାରୁଛି, ଏ ସଂଗଠନ ସଦାବେଳେ ସଂଗଠିତ ଏବଂ ଯୁବ ଟାଣୁଆ ସଂଗଠନକୁ ନେଇକି ସଂଗଠନ ଆଗେଇ ଚାଲିଛି। ଆଗାମୀ ଦିନରେ ଲକ୍ଷ୍ୟ ରହିଛି, ସମାଜରେ, ସାରା ଓଡ଼ିଶାରେ କାର୍ତ୍ତିକ ମହୋତ୍ସବ କେମିତି ନାଁ କରିବ, 100 200 ୟୁନିଟ୍ କରି ସମସ୍ତଙ୍କ ପାଖରେ ସଦାବେଳେ ପହଞ୍ଚି ପାରିବ ଏବଂ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହୋଇପାରିବ। ମୁଁ ଆର ବର୍ଷ ତ ଏଇ ସ୍କୁଲକୁ ଆସିବାର ସୁଯୋଗ ପାଇଲି ଆଉ ପ୍ରଥମ ଥର ବି ରକ୍ତ ଦେବାର ସୁଯୋଗ ପାଇଥିଲି। ନିଜକୁ ଭାରି ଧନ୍ୟ ମନେ କରିଥିଲି। ଏ ବର୍ଷ ଦେଉଛି, ଆହୁରି ବି ଖୁସି ଲାଗୁଛି। ଆଉ ମଣିଷ ଜନ୍ମ ପାଇଛେ, ପିମ୍ପୁଡ଼ିଟିଏ, ମହୁମାଛିଟିଏ ବି ଲୋକଙ୍କର ଉପକାର କରୁଛି। ଆମର ଯଦି ବିନ୍ଦୁଏ ରକ୍ତ କାହାର ଜୀବନ ରକ୍ଷା ପାଇଁ ସାହାଯ୍ୟ ହୁଏ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଇ ଗୋଟାକୁ ବିଚାର କରିକିରି ମୁଁ ଚିନ୍ତା କରୁଛି, ଯେତେବେଳେ ଯେଉଁଠି ବି ରକ୍ତଦାନ ଶିବିର ପଡ଼ୁ, ମୁଁ ଦେବି। ଏହି ମହତ କାର୍ଯ୍ୟ ପବିତ୍ର କାର୍ତ୍ତିକ ମାସରେ କରି ଦେଖାଇଛନ୍ତି କାର୍ତ୍ତିକ ମହୋତ୍ସବର ସମସ୍ତ କର୍ମକର୍ତ୍ତା। ଆଜି ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିଲେ। ଆଜି ପ୍ରାୟ 70 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଥିଲା। ଏହି କାର୍ତ୍ତିକ ମହୋତ୍ସବ ଅନୁଷ୍ଠାନ ଏକ ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ଅନୁଷ୍ଠାନ। ଆଗାମୀ ଦିନରେ କାର୍ତ୍ତିକ ମହୋତ୍ସବ ଏହି ବ୍ଲଡ଼ ଡୋନେସନ୍ ବ୍ୟତୀତ ଫ୍ଲଡ଼ ଲାଇଟ୍ ବ୍ୟବସ୍ଥା, ପିଲାମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ନିମନ୍ତେ ବିଶେଷ କାର୍ଯ୍ୟକ୍ରମ କରୁଛି। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।